Hello friends, welcome back to Burning D class. ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ ଓଡ଼ିଆ ରଚନାକୁ ଲେଖିବା। ତେବେ ଚାଲନ୍ତୁ ବିଳମ୍ବ ନକରି ଭିଡ଼ିଓକୁ ଆରମ୍ଭ କରିବା। ପରିବେଶ ସୁରକ୍ଷା ବା ପରିବେଶ ପ୍ରଦୂଷଣ। ମଣିଷକୁ ଘେରି ରହିଥିବା ଚତୁଃପାର୍ଶ୍ୱର ସମସ୍ତ ପଦାର୍ଥ ଯଥା ମାଟି, ପାଣି, ପବନ, ପ୍ରକୃତି, ନଦୀ ଓ ଅନ୍ତରୀକ୍ଷ ଆଦିକୁ ଆମର ପରିବେଶ କୁହାଯାଏ। ପ୍ରକୃତି, ଜୀବଜନ୍ତୁ ଓ ମନୁଷ୍ୟର ସମବାୟରେ ପରିବେଶ ପରିପୂର୍ଣ୍ଣ ହୋଇଛି। ଜନ୍ମ ଓ ମୃତ୍ୟୁର ପୃଷ୍ଠଭୂମିରେ ପରିବେଶର ପରିବର୍ତ୍ତନ ଲୀଳା ଅହରହ ସଂଘଟିତ ହୋଇଛି। ପରିବେଶର ଏହି ସନ୍ତୁଳନ ବିପର୍ଯ୍ୟସ୍ତ ହେଲେ ମନୁଷ୍ୟର ସ୍ଥିତି ବିପନ୍ନ ହୋଇଉଠିବ। ତେଣୁ ପରିବେଶର ସୁରକ୍ଷା ପ୍ରତି ଆମ୍ଭମାନଙ୍କର ଯଥେଷ୍ଟ ଜ୍ଞାନ ରହିବା ଆବଶ୍ୟକ। ଆଜିର ସଭ୍ୟତା ଓ ସଭ୍ୟମାନବ ଯନ୍ତ୍ରାଭିମୁଖୀ ହୋଇଛନ୍ତି। ମନୁଷ୍ୟ ନଗର ଜୀବନର ସୁବର୍ଣ୍ଣ ମୃଗ ପଛରେ ଧାଇଁ ପ୍ରାକୃତିକ ପରିବେଶକୁ କ୍ଷତାକ୍ତ କରିଛି। ବର୍ଦ୍ଧିତ ଜନସଂଖ୍ୟା ସହ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଏହି ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆଜିର ମଣିଷ ବିଜ୍ଞାନର ଆଶ୍ରୟ ନେଉଛି। ଆଧୁନିକ ବିଜ୍ଞାନ ବଳରେ ମନୁଷ୍ୟ ଉନ୍ନତିର ଉଚ୍ଚତମ ସୋପାନକୁ ଚଢ଼ିପାରିଛି। ମାତ୍ର ପ୍ରକୃତିର ମୁକ୍ତ ପଥକୁ ଅବରୋଧ କରି ଧରିତ୍ରୀକୁ ଅସନ୍ତୁଳିତ କରିଦେଇଛି। ମନୁଷ୍ୟର ଦୈନନ୍ଦିନ ଜୀବନ ପ୍ରବାହ ମଧ୍ୟରେ ଜୀବଜଗତ ତିଷ୍ଠି ରହିବା ପାଇଁ ପରିବେଶର ଏକ ପ୍ରମୁଖ ଭୂମିକା ରହିଛି। ମୁଖ୍ୟତଃ ପରିବେଶରେ ତିନୋଟି ଉପାଦାନ ଜଳ, ବାୟୁ ଓ ଶବ୍ଦ ପ୍ରଦୂଷିତ ହେଲେ ଜୀବଜଗତ ଧ୍ୱଂସପ୍ରାପ୍ତ ହେବ। ଏହି ପ୍ରଦୂଷଣ ଆଧୁନିକ ସଭ୍ୟତାର ଗତିପଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରିବେଶ ପ୍ରଦୂଷଣ ହେବାର ବହୁବିଧ କାରଣ ରହିଛି, ଯଥା ଶିଳ୍ପର ପ୍ରସାର, ଯାନବାହନ ସଂଖ୍ୟା ବୃଦ୍ଧି, ଆଣବିକ ବିସ୍ଫୋରଣ, ବୈଜ୍ଞାନିକ ଉଦ୍ଭାବନ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବୃକ୍ଷଛେଦନ। ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ନାନାବିଧ କଳକାରଖାନାର ସ୍ଥାପନ ହେଉଛି। ଫଳସ୍ୱରୂପ କଳକାରଖାନାରୁ ନିଷ୍କାସିତ ବର୍ଜ୍ୟବସ୍ତୁ ଓ ଧୂଆଁ ଯଥାକ୍ରମେ ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ଏହାର ସଂସ୍ପର୍ଶରେ ଆସି ସାଧାରଣ ଜନତା ନାନାବିଧ ରୋଗରେ ଆକ୍ରାନ୍ତ ହେଉଛନ୍ତି। ମନୁଷ୍ୟ ନିଜର ଆଭିଜାତ୍ୟର ପ୍ରଦର୍ଶନ କରିବା ନିମନ୍ତେ ମାତ୍ରାଧିକ ଯାନବାହନର ବ୍ୟବହାର କରୁଛି। ଏହାର କୁପ୍ରଭାବରେ ସମୟ ସମୟେ ବିଶ୍ୱତାପନ ପରି ସମସ୍ୟା ଉପୁଜୁଛି। ପରିବେଶ ପ୍ରଦୂଷଣର ଅନ୍ୟ ଏକ କାରଣ ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମନୁଷ୍ୟର ଆବଶ୍ୟକତା ବଢ଼ି ଚାଲିଛି। ଏହି ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ମନୁଷ୍ୟ ନିଜେ ନିଜ ଗୋଡ଼ରେ କୁରାଢ଼ି ପ୍ରହାର କଲା ଭଳି ପରିବେଶର ପ୍ରଦୂଷଣ କରିଚାଲିଛି। ବୈଜ୍ଞାନିକ ଉଦ୍ଭାବନ ଓ ଆଣବିକ ବିସ୍ଫୋରଣ ପରିବେଶର ଉତ୍ତାପକୁ ବୃଦ୍ଧି କରାଉଛି। ଦ୍ରୁତ ଜଙ୍ଗଲ କ୍ଷୟ, ବିଭିନ୍ନ ଜାଳେଣି ଦ୍ରବ୍ୟର ବହୁଳ ଉପଯୋଗ ହେତୁ ବାୟୁମଣ୍ଡଳରୁ ଅମ୍ଳଜାନର ପରିମାଣ ହ୍ରାସ ପାଉଛି। ଶବ୍ଦ ପ୍ରଦୂଷଣ ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଛି। ପରିବେଶ ପ୍ରଦୂଷଣ ଚର୍ମ କର୍କଟ, ହୃଦରୋଗ, କର୍ଣ୍ଣରୋଗ, ଚକ୍ଷୁ ରୋଗ ସୃଷ୍ଟି କରୁଛି। କ୍ରମାଗତ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ପୃଥିବୀକୁ ଉତ୍ତପ୍ତ କରୁଛି ଏବଂ ମେରୁ ଅଞ୍ଚଳରେ ବରଫ ତରଳି ପ୍ରଳୟକୁ ଆହ୍ୱାନ କରୁଛି। ବାସ୍ତବରେ ପରିବେଶ ପ୍ରଦୂଷଣ ସୁନ୍ଦର ପୃଥିବୀକୁ ଧ୍ୱଂସ ପଥରେ ଆଗେଇ ନେଉଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କେ ତାର ଅଛି ପ୍ରତିବାଦୀ। ଆମମାନଙ୍କୁ ନେଇ ହିଁ ପରିବେଶ ଗଠିତ। ତେଣୁ ପରିବେଶକୁ ସୁରକ୍ଷା ଦେବା ଆମର ପରମ କର୍ତ୍ତବ୍ୟ ଅଟେ। ଏଥିପାଇଁ ବିହିତ ପଦକ୍ଷେପ ନେବା ଜରୁରୀ। ଜଳ ପ୍ରଦୂଷଣ ରୋକିବା ପାଇଁ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯିବା ଆବଶ୍ୟକ। ସାମ୍ପ୍ରତିକ ଶିଳ୍ପ ସମୃଦ୍ଧ ଯୁଗରେ ଶିଳ୍ପାୟନ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଉଥିଲେ ମଧ୍ୟ ପରିବେଶ ସୁରକ୍ଷା ପାଇଁ ଧ୍ୟାନ ଦିଆଯିବା ଆବଶ୍ୟକ। ପରିବେଶକୁ ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ନିମନ୍ତେ ବୃକ୍ଷରୋପଣ ନିତାନ୍ତ ଆବଶ୍ୟକ। ସର୍ବୋପରି ସଚେତନତା ବୃଦ୍ଧି ପରିବେଶ ସୁରକ୍ଷାର ସର୍ବଶ୍ରେଷ୍ଠ ପନ୍ଥା ଅଟେ। ମନୁଷ୍ୟ ସମାଜ ଯେଉଁ ସଭ୍ୟତାର ଚରମ ସୀମାରେ ପଦାର୍ପଣ କରିଛି, ତାହା ଏବେ ଦିନକୁ ଦିନ ପ୍ରଦୂଷିତ ହେବାକୁ ଲାଗିଛି। ତେଣୁ ମନୁଷ୍ୟ ନିଜ ପରିବେଶକୁ ସୁରକ୍ଷିତ ନ କଲେ ଭବିଷ୍ୟତରେ ପତନର ଦୃଶ୍ୟ ଦେଖିବାକୁ ମିଳିବ।